ବାଟଟା କ୍ଲିୟର ହେଲା ପରେ ବସ୍ଟା ତାର ହେଉଛି ରିଟର୍ନ କରିଯିବ ବୋଲି କହୁଛି। এই গাড়ি মারি দিয়েছি এটাকো মানে এটা তো লোড আছে না হেভি লোড ব্যাক মারি দিলা ট্যাক্স है ତଳେ ପଡ଼େ ଏକାଥରେ ଗରମ ବହୁତ ରହୁଛି ପୁରା। ଚଲୋ ଚଲୋ हाँ siapa main jalan nih, siapa main jalan. फसीगले हाँ से यार तलक एकाथर उड़ी यही टाइम टाइम नहीं केते लोक फसी वर्षा पकड़ा गाइस गाड़ी पक्को अगला गोटे चापी सब कहले घाटीटा 7 किलोमीटर 7 किलोमीटर ना नहीं नहीं कौच तो गाड़ीटा बंगाईटा आम डाक से चकाटा देखो सर खाओ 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 सत्य खाओ आम तो छेचिला कि पूरा गांडी फुटे दो तो गाड़ी अटकी रही गला गाइस देखि पाते हैं कि तो भिड़ है देखिबा
ଆମ୍ବୁଲାନ୍ସ ବି ଫସି ଯାଇଛି ଦେଖିପାରୁଥିବେ। बस वाला सब रही जाइए ना। नोट काचड़ा भांगी देता है ना। तो मुंड खराब कर खाओ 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 सब बंद कर दीजिए आसला आगे प्रसाद गुड़ा आसो लाइन लगी 400 कत गाड़ी थी पहुँचे सारंत बोला पूरा रेस ହେଇଗଲା ସେତେବେଳେ ନା ପୁରା ମାଡ଼ିକି ରଖିଲ ମାଛ କଥା ମରିଗଲାଣି ବଡ଼ ବଡ଼ ବିକଳ ତାକୁ ଛାଡ଼ି
ମରିଯିବେ ପାଣିଟା ହଲିବା ଦରକାର ନା ହଁ ହଁ ଏମିତି କେଜି ଏମିତି ପକେଇନି ବେଶୀ ଆଗ ବେଶୀ ଏ ପଥର ଆର ପଟେ ସବୁ ମେଞ୍ଚା ମୁଠା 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 ତ ଫିଙ୍ଗି ଦେଲେ ଗଲା ମରିବନି ଯାହା ମରିଯିବେନି ନା ପାଣି ନାହିଁ ଖେଳିଦେବ ଟିକେ ସାମ୍ନାରେ ଅଛି ବସ୍ ବାଲା କୋଉଥିରେ ଆସ ନନ୍ଦର ଆମ୍ବୁଲାନ୍ସ ଆମ୍ବୁଲାନ୍ସଟା ଯାଉଛି ମାନେ ବସ୍ ହିଁ ପଳେଇବ ତାର ଭରସାରେ ଆମେ ପଳେଇ ଆସିବା ମୁଁ ତ ଫୋନ୍ଟା ଉଠେଇନି ମୁଁ ଫୋନ୍ ଦୁଇଥର କରୁଛି ଇଏ ଗୋଟେ ବାଗେଇକି ରଖିଦେଇଛି ଆଉ ଚାଟା ମୁଡ଼ିଯାଇଛି ଆଉ ଇଏ ପୁରା ଡେଞ୍ଜର ରଖିଛି ପିକଅପ୍ ଜାଗା ଆନେ ବड़ा ବାଗେଇ ଦେଇଛି ଆଉ ତୁମେ ଫୋନ୍ କରିଥିଲ କି ମତେ ଗାଡ଼ିଟା କୁହୁରି କୁହୁରି ଆସିଛି ବड़ा ଫୋନ୍ ଉଠେଇତେ ମୁଁ କହିଲି ବାହାର ଦିଅ ଗାଡ଼ି ଯେମିତି ବାହାରିଛି ଆମେ ଭରି ଯିବେ ସାଙ୍ଗେ ସାଙ୍ଗେ ହେଲା ଆମେ ଯୋଉଠି ଆକ୍ଚୁଆଲି ରଖିଥିଲେ ଗାଡ଼ି ନା ସେ ଗାଡ଼ିଟାକୁ ନେଇକି ସେଇଠି ରଖିଲେ ସେ ପୋଲିସଟା କହିଲା ଭାଇ ଏଇଠୁ ଆପଣ ହଟେଇ ଦିଅନ୍ତୁ କହିଲା ଲାଇନ୍ କି ନେଇଯାଆନ୍ତୁ କହିଲା ତାପରେ ସେ ଗାଡ଼ିଟାକୁ ଇଏ କହିକି ସେଇଠି ପୁରେଇ ଦେବୁ ଟେଢ଼େଇକି ପୁରେଇ ଦେବୁ ଆଉ ସେ ମାଛ ବାଲାକୁ ହଟେଇଲା ଏପଟେ ବ୍ୟାକଗ୍ରାଉଣ୍ଡ ଗାଡ଼ି ରହିବ ତମେ ସାଇଡ୍ କର ସେପଟକୁ ଯାଅ ସାର୍ ଦିନ ହସୁଛି ବିକି ସାର୍ ଦେଇଥିବ ନା ତାର ଅଟା ଠିକ୍ ହେଇଥାନ୍ତା ଗାଡ଼ିଟା ତାଙ୍କର ଯେତିକି ନା ଯଦି ଫୁଲ୍ ନେବେ ନା ହେଇଯାଏ 15-20 ହଜାର ଠିକ୍ ଅଛି ଏଇ ହସୁଛୁ